ପଡ଼ିଲା ରାଜ୍ୟ ସରକାରଙ୍କ ମିଛ ବିକାଶ। ଏବେ ବି ଅପପୁଷ୍ଟିରେ ଆଉଟୁ ପାଉଟୁ ନଗଡ଼ାବାସୀ ହତାଶ। ନାନାଦି ରୋଗ ଓ ରକ୍ତହୀନତାର ଶିକାର ହେଉଛି ମା। ଖଣି ଅଞ୍ଚଳର ପ୍ରାଚୁର୍ଯ୍ୟ ସତ୍ତ୍ୱେ ମିଳିପାରୁନି ମେଡିକାଲ ସୁବିଧା। ବସ୍ ସେବା ତ କେବେଠୁ ବନ୍ଦ ହୋଇଥିଲା, ଏବେ ମରାମତି ଅଭାବରୁ ରାସ୍ତା ବି ଧୋଇ ହୋଇଗଲା। ଅସ୍ତିତ୍ୱ ହରାଇଛି ସୋଲାର ଲାଇଟ। କିଟିମିଟି ଅନ୍ଧାରରେ ଫଟା କପାଳକୁ ଧରି ଏବେ ବି ସଂଘର୍ଷ ଜାରି ରଖିଛନ୍ତି ଯାଜପୁରର ନଗଡ଼ାବାସୀ। ହଁ ଆଜ୍ଞା, ଇଏ ହେଉଛି ସେହି ନଗଡ଼ା ଯେଉଁଠି 7 ବର୍ଷ ତଳେ ଅପପୁଷ୍ଟିର ଶିକାର 20ରୁ ଅଧିକ ଶିଶୁ ଆଖି ବୁଜିଥିଲେ। ସାରା ଦେଶରେ ଚହଳ ପକାଇଥିଲା ଖଣିଜ ସମ୍ପଦର ପ୍ରାଚୁର୍ଯ୍ୟ ଭିତରେ ଦାରିଦ୍ର୍ୟର ଲୋମଟାଙ୍କୁରା ଦୃଶ୍ୟ। ରାଜ୍ୟ ସରକାର ଦୋଷ ଘୋଡ଼ାଇବାକୁ ନଗଡ଼ା ପାଇଁ ବଡ଼ ବଡ଼ ଯୋଜନା ଘୋଷଣା କରିଥିଲେ। ରାସ୍ତା ତିଆରି ହୋଇ ଉପର ନଗଡ଼ା ଯାଏ ବସ୍ ବି ଚାଲିଲା, ହେଲେ 7 ବର୍ଷ ପରେ ନଗଡ଼ା ପୁଣି ସେହି ପୁରୁଣା ଅବସ୍ଥାକୁ ଫେରି ଆସିଛି। ନା ଏଠାରେ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ୁଛି, ନା ଶିକ୍ଷା ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧା ଏଠାକାର ଲୋକଙ୍କୁ ମିଳିପାରୁଛି। ସନ୍ଧ୍ୟା ହେଲେ ଏଠି ଅନ୍ଧାରର ରାଜୁତି। ଆମକୁ କିଛି ନାହିଁ, ଛୁଟି ନାହିଁ, କିଛି ନାହିଁ। ଆଉ ଆମର 4-5 ଦିନ 5 ମାସ 4-5 ହେଲା ଲାଇନ୍ ନାହିଁ, ଚାଲୁ ନାହିଁ। ଆମେ ଅନ୍ଧାର ରାତ୍ରି ଏମିତି ରହୁଛୁ। ଆଉ ଥିଲେ ସିନା କାହିଁ ତ କିଛି ନାହିଁ, ଆଉ ସେଇଟା ପାଇଁ ଆମର ରକ୍ତ ନାହିଁ, ସେଇଟା ପାଇଁ ଜ୍ୱର ବାହାରୁଛି। ଆଉ ଏବେ କ'ଣ ହେଉଛି, ଥଣ୍ଡା ବାହାରୁଛି। ଆଉ ହେଲାନି 2-4 ମାସ, କରେଣ୍ଟ ନାହିଁ, କିଛି ନାହିଁ, ଆଉ ଲାଇନ୍ ମେନ୍ ବି ଦେଖା ନାହିଁ। ଆଉ ଆମେ କ'ଣ କରିବୁ, ବହୁତ ଅସୁବିଧା ରହୁଛୁ। ଯେମିତି ବି ସେମିତି ଆଗରେ ଯେମିତି ଥିଲୁ ସେମିତି, ଆଉ ଯେମିତି ଶାଗ ଭାତ ଖାଇକିରି ପକାଶ ଶୋଇଛନ୍ତି। ଲାଇନ୍ ଆସୁଛି ନା ପାଣି ଆସୁଛି, କେଉଁଟା ଆସୁଛି? ଏଇ ଝରଣା ପାଣି ଆଗରୁ ଯେଉଁଟା ଖାଉଥିଲୁ ସେଇଟା ଖାଇକିରି ତାଙ୍କର ଛୁଆଙ୍କର ସବୁ ସେମିତି ହେଉଛି, ଜ୍ୱର ପର ସେମିତି ହେଉଛି। ମାଙ୍କର ଦେହରେ ରକ୍ତ ଥିଲେ ସିନା ସାର୍ ଏମିତି ଛୁଆ ତାଙ୍କୁ କ୍ଷୀର ଫିର ହେଲେ ଏମିତି ଟିକେ ଭଲ ସୁସ୍ଥରେ ରହିବ। ଆଉ ଏମିତି ତ ମାଙ୍କର ବି ତାଙ୍କ ଦେହରୁ ରକ୍ତ ନାହିଁ, କାହିଁକି ତାଙ୍କର ଟେଷ୍ଟ ନାହିଁ। ଏବେ ବି ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇ ରୋଗ ବ୍ୟାଧିର ଶିକାର ହେଉଛନ୍ତି ଏମାନେ। କାଛୁ କୁଣ୍ଡିଆ ଭଳି ସଂକ୍ରାମକ ରୋଗ ଏହି ଅଞ୍ଚଳକୁ ନିଜ କାବୁରେ ନେଇସାରିଛି। ତଥାପି ନା ପ୍ରଶାସନର ନିଘା ଅଛି, ନା ସରକାରଙ୍କ ନିଦ ଭାଙ୍ଗୁଛି। ବହୁତ ଜ୍ୱର କାଶ ସବୁ। ଡାକ୍ତର ଆସୁଛନ୍ତି ଆସୁନାହାନ୍ତି? ଡାକ୍ତର କେହି ଆସୁନାହାନ୍ତି? 3 ମାସ ଆସିନି ସାର। ତୁମେ ସବୁ ଭାତ ଲୁଣ ଶାଗ ଖାଉଛ, ଏ ଖାଇବା ଦ୍ୱାରା କ'ଣ ହେଉଛି? ବାନ୍ତି ଏମିତି କରୁଛନ୍ତି ଆମର ଛୁଆ, ଆମେ ବି ବାନ୍ତି କରୁଛୁ। ମା ବି କେଉଁ ପାଣି ଖାଉଛ, କେଉଁ ପାଣି ଗାଧୋଉଛ? ଆଜି ଯେଉଁ ଏ ଅସୁବିଧା ଭିତରେ ଅଛ, ସରକାର କହୁଛନ୍ତି ସବୁ ସୁବିଧା ଯୋଗାଇ ଦେଇଛନ୍ତି, କ'ଣ କିଛି ଦେଇନାହାନ୍ତି? ନଗଡ଼ା ପାହାଡ଼ ତଳେ ସୁକିନ୍ଦା ଖଣି ଅଞ୍ଚଳ। ଏଠାରୁ ପ୍ରତିଦିନ କୋଟି କୋଟି ଟଙ୍କାର କ୍ରୋମାଇଟ୍ ଦେଶର ବିଭିନ୍ନ ସ୍ଥାନକୁ ପରିବହନ ହେଉଛି। ବର୍ଷକୁ ଶହ ଶହ କୋଟିର ରାଜସ୍ୱ କମାଉଛନ୍ତି ରାଜ୍ୟ ସରକାର। ଖଣି ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ପାଇଁ କୋଟି କୋଟି ଟଙ୍କାର ଜିଲ୍ଲା ଖଣିଜ ପାଣ୍ଠି ବି ରହିଛି। ତା ସତ୍ତ୍ୱେ କାହିଁକି ବଦଳୁନି ନଗଡ଼ାର ଭାଗ୍ୟ? ଏହା କ'ଣ 23 ବର୍ଷ ଜନସେବାର ପରିଣାମ? କେବେ ଏଠି ରାଜ୍ୟ ସରକାର ନଗଡ଼ାରେ ପାଦ ଦେବେ, ନଗଡ଼ାର ସ୍ଥିତି ବଦଳିବ ଏବଂ ଅପପୁଷ୍ଟି ସୁଧୁରିବ, ରକ୍ତହୀନତା ସୁଧୁରିବ, ଶିଶୁ ମୃତ୍ୟୁ ସୁଧୁରିବ ଏବଂ ବିଜୁଳି ଓ ପାନୀୟ ଜଳର ବ୍ୟବସ୍ଥା ହେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ୍ ନ୍ୟୁଜ୍।